ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ। କାକଟପୁର ବ୍ଲକ ଅନ୍ତର୍ଗତ ଫକୀର ସାହି ଗ୍ରାମର ବିକାଶ ୟୁଥ୍ କ୍ଲବର ସଭ୍ୟମାନେ ପ୍ରବଳ ଥଣ୍ଡାକୁ ଆଖି ଆଗରେ ରଖି ପଞ୍ଚାୟତର ଗରିବ ଶ୍ରେଣୀର ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ପାଇଁ ଏକ ସଫଳ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ସ୍ଥାନୀୟ କଲରେଇ ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ରଞ୍ଜିତ କୁମାର ସ୍ୱାଇଁ ଏମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଏହି ଅବସରରେ ୟୁଥ୍ କ୍ଲବ ପକ୍ଷରୁ ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ଯୋଗଦେଇ ଫକୀରସାହି ଗ୍ରାମର ଯୁବକମାନଙ୍କ ଏହି ପରୋପକାରୀ ଚିନ୍ତାଧାରାକୁ ପ୍ରଶଂସା କରିଥିଲେ ଏବଂ ଅନ୍ୟତମ ଅତିଥି ଭାବେ ସରକାରୀ ଓକିଲ ତଥା ବରିଷ୍ଠ ସମାଜସେବୀ ଅଶୋକ କୁମାର ଦାସ, ସାମ୍ବାଦିକ ଅକ୍ଷୟ କୁମାର ରାଉତ, ମାନସ କୁମାର ସାମଲ, ସ୍ଥାନୀୟ ସୁହାଗପୁର ସରପଞ୍ଚ ଶେଖ ଆବୁ ତାହାର, ନାୟବ ସରପଞ୍ଚ ସତ୍ୟଭାମା ପୃଷ୍ଟି, ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସଭାପତି କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ପଞ୍ଚାୟତର ଶତାଧିକ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ବିକାଶ ୟୁଥ୍ କ୍ଲବର ମୁଖ୍ୟ ଗଗନ ବିହାରୀ ପୃଷ୍ଟି ଏହି କାର୍ଯ୍ୟକ୍ରମର ସଭା ପରିଚାଳନା କରିଥିଲେ। ଅଷ୍ଟାଦଶ ପୁରାଣେଷୁ ସାର ବଚନଦ୍ୱୟମ୍ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ୍। ଏହି ନ୍ୟାୟରେ ବିକାଶ ୟୁଥ୍ କ୍ଲବ ଫକୀରସାହି ଏବଂ ମା କଲରେଇ ଚାରିଟେବଲ ଟ୍ରଷ୍ଟ ଆନୁକୂଲ୍ୟରେ ଏଇ ଯେଉଁ ହାଡ଼ଭଙ୍ଗା ଶୀତ ସମୟରେ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ କମ୍ବଳ ବଣ୍ଟନ କରାଗଲା, ଏହା ଏକ ପ୍ରେରଣାଦାୟୀ କାର୍ଯ୍ୟ। ଏଥିରେ ସମସ୍ତଙ୍କୁ ସାଧୁବାଦ। ମା କଲରେଇ ଚାରିଟେବଲ ଟ୍ରଷ୍ଟର ସଭାପତି ରଞ୍ଜିତ ସ୍ୱାଇଁ ଏବଂ ଆମର ବିକାଶ ୟୁଥ୍ କ୍ଲବର ସମସ୍ତ ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ। ଏହିଭଳି କାର୍ଯ୍ୟ କରିବା ପାଇଁ ଅନ୍ୟ ସମସ୍ତ ପଞ୍ଚାୟତରେ ଏହି ପ୍ରେରଣା ଯାଉ। ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଏହିଭଳି ସହଯୋଗର ବାର୍ତ୍ତା ବଢ଼ାନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ। ଆଜି ଭଳି ଖୁସି ଦିନ, 2026 ଆରମ୍ଭ। ଆଜି ଦିନରେ ଆମର କାକଟପୁର ବ୍ଲକର ଯେଉଁ 16 ଗୋଟି ପଞ୍ଚାୟତ, ସେଥିରେ 16 ଗୋଟି ପଞ୍ଚାୟତରୁ ସୁହାଗପୁର ଗ୍ରାମ ପଞ୍ଚାୟତ ଅନ୍ୟତମ। କାରଣ ମୁଁ ଏଇ ପଞ୍ଚାୟତର ସମିତି ସଭ୍ୟ ଭାବେ ଜିତି ଆଜି ଚେୟାରମ୍ୟାନ୍ ବ୍ଲକର ଅଛି। କିନ୍ତୁ ଖୁସି ଲାଗୁଛି, ଆମର ଯେଉଁ ୟୁଥ୍ କ୍ଲବ୍ ଅଛି, ବିକାଶ ୟୁଥ୍ କ୍ଲବ୍, ଆଜି ଭଳି ଦିନରେ ଆମର ଏ ଅଞ୍ଚଳର ସମସ୍ତ ବୃଦ୍ଧ ବୃଦ୍ଧା, ଯେଉଁ ମଉସା ମାଉସୀ ମାନେ ସବୁ ଥିଲେ, ସେମାନଙ୍କୁ ଆଜି ଶୀତତାପ ଯନ୍ତ୍ର ଯାହାକୁ କୁହନ୍ତି କମ୍ବଳ, ତାଙ୍କୁ ଆଜି ଦିଆଗଲା। କାରଣ ଆମର ଯେ ଚାରିଟେବଲ କଲରାଇ ଟ୍ରଷ୍ଟ ଅଛି କାକଟପୁର, ତା'ର ଯେ ସାନ ଭାଇ ଅଛି ଉଦ୍ୟୋକ୍ତା, ତା'ର କିଛି ଅନୁଦାନ, ଆମମାନଙ୍କର ଅନୁଦାନ, ଏ ଅନୁଦାନରେ ଆମେ ସବୁ ମାଉସା ମାଉସୀମାନଙ୍କୁ ଆଜି କମ୍ବଳ ବଣ୍ଟନ କରାଗଲା। ତେଣୁ ତାଙ୍କର ଆଜି ବହୁତ ଉତ୍ସାହ ଉଦ୍ଦୀପନା, ସମସ୍ତେ ଖୁସି, ଆଶୀର୍ବାଦର ସୁଅ ଛୁଟାଉଛନ୍ତି। ଏ କ୍ଲବ୍ କେମିତି ବଢ଼ିବ, ଆମମାନେ କେମିତି ଭଲ କାର୍ଯ୍ୟ କରିବୁ, ସେଥିପାଇଁ ମଉସା ମାଉସୀଙ୍କର ଆଶୀର୍ବାଦ ରହିଲା। ଆଜି ସୁନ୍ଦର ଭାବରେ ବଣ୍ଟନ କାର୍ଯ୍ୟକ୍ରମ ଚାଲିଲା। ମୋ ନାଁ ଅଶୋକ କୁମାର ଦାସ। ମୁଁ କାକଟପୁର ବାର୍ର ପ୍ରେସିଡେଣ୍ଟ ଅଛି ଏବଂ ଏବେ ଆମର କାକଟପୁର ଦେୱାନୀ କୋର୍ଟରେ ସରକାରୀ ଓକିଲ ରୂପେ ନିଯୁକ୍ତି ପାଇଛି। ଆଜି ବିକାଶ ୟୁଥ୍ କ୍ଲବ୍ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ନିଆଯାଇଛି। ଗରିବ ବୃଦ୍ଧା ବୃଦ୍ଧାମାନଙ୍କୁ ସେମାନଙ୍କୁ କମ୍ବଳ ସବୁ ବଣ୍ଟନ କରାଯାଉଛି। ଆପଣ ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କ'ଣ କହିବେ, ଆଜି କେତେ ଉତ୍ସାହ ଆପଣ ଲାଗୁଛି? କେମିତି ସବୁ ନେଉଛନ୍ତି? ବୃଦ୍ଧ ବୃଦ୍ଧାମାନେ ଆଜି ସବୁ କେମିତି ଗ୍ରହଣ କରୁଛନ୍ତି? ଆଜି ଇଂରାଜୀ ନବବର୍ଷରେ ଏ ଏକ ଅନନ୍ୟ କାର୍ଯ୍ୟକ୍ରମ। ବିକାଶ ୟୁଥ୍ କ୍ଲବ୍ ଏବଂ ମା କଲରେଇ ଚାରିଟେବୁଲ୍ ଟ୍ରଷ୍ଟର ଉଦ୍ୟୋକ୍ତାମାନେ ଏହି କାର୍ଯ୍ୟକ୍ରମ ଆଜି ହାତକୁ ନେଇଥିବା, ଏହା ଅତି ଉତ୍ସାହପ୍ରଦ କାର୍ଯ୍ୟକ୍ରମ। ଚଳିତ ବର୍ଷ ଶୀତର ପ୍ରକୋପ ଯଥେଷ୍ଟ ଅଧିକ ବୃଦ୍ଧି ପାଇଛି। ତେଣୁ ଏଇ ଶୀତରେ ପ୍ରକୃତରେ ଏ ଯେଉଁ କମ୍ବଳ ଖଣ୍ଡିକ ଦାନ କରିଛନ୍ତି ଯେଉଁ ବଦାନ୍ୟ ବ୍ୟକ୍ତିମାନେ ବା ଯେଉଁ ଅନୁଷ୍ଠାନମାନେ, ସେ ତାଙ୍କୁ ମୁଁ ମୋ ହୃଦୟରୁ ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଭଳି ଦିନରେ ସେମାନେ ମଦ ମାଂସ ନାଚ ଗୀତରେ ମସଗୁଲ ହେଉଥିବା ବେଳେ ଅନ୍ୟ ସମ୍ଭ୍ରାନ୍ତବଂଶୀୟ ଲୋକମାନେ ବା ଥିବା ଥୋଇବା ଲୋକମାନେ, କିନ୍ତୁ ଆଜି ସେମାନେ ସେ କଥାକୁ ପରିତ୍ୟାଗ କରି ଏଇଭଳି ଗରିବ ଲୋକମାନଙ୍କ ପାଇଁ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଏ ଅଞ୍ଚଳରେ ଯେଉଁ ସେମାନଙ୍କର ପ୍ରତିଷ୍ଠା ଯଥେଷ୍ଟ ବଢ଼ୁ, ମୁଁ ସେମାନଙ୍କୁ ଏତିକି ଆଶୀର୍ବାଦ କରୁଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।